ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଏସ୍ ଇନଫୋ ମନ୍ତ୍ରାକୁ ସ୍ୱାଗତ। ଆସନ୍ତୁ, ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଞ୍ଚଟି ପ୍ରସ୍ତାବକୁ ଓଡ଼ିଶା କ୍ୟାବିନେଟ୍ର ମୋହର। କ୍ୟାବିନେଟ୍ ବୈଠକ ପରେ ପ୍ରେସମିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ନ୍ୟୁ ଭୁବନେଶ୍ୱର ସିଟି ପାଇଁ ମାଷ୍ଟର ପ୍ଲାନ୍ ଉପରେ ମୋହର ଲଗାଇଛି କ୍ୟାବିନେଟ୍। ଏହି ପ୍ରକଳ୍ପ ପାଇଁ 15 ବର୍ଷରେ 8179 କୋଟି ଖର୍ଚ୍ଚ କରିବ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ଗୋଠପାଟଣା, ମଳିପଡ଼ା ଓ ଦାସପୁର ଅଞ୍ଚଳର 800 ଏକର ଜମିରେ ହେବ ଉନ୍ନତି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ ପ୍ରଣୟନ ହେବ। ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମ ବ୍ୟତୀତ ଅନ୍ୟ ସମସ୍ତେ ପରୀକ୍ଷା ଫିସ୍ ଦେବେ। ପଞ୍ଚାୟତ ସମିତି ହିସାବ ପ୍ରଣାଳୀ ନିୟମାବଳୀର ସଂଶୋଧନ। ପଞ୍ଚାୟତ ସମିତି କାର୍ଯ୍ୟର ବିଲ୍ ପାସ୍ ପାଇଁ ବଢ଼ିଲା ବିଡିଓଙ୍କ ଆର୍ଥିକ କ୍ଷମତା। ମୋଟରଯାନ ଅଧିନିୟମ ଅନୁଯାୟୀ ଚାଲାଣ ଏକକାଳୀନ ସମାଧାନକୁ ଦିଆଯିବ ଗୁରୁତ୍ୱ। ବକେୟା ଜରିମାନା ଦୃଢ଼ତାର ସହ ଆଦାୟ ଉପରେ ଦିଆଯିବ ଗୁରୁତ୍ୱ। ତତ୍ସହିତ 428ଟି ନୂଆ ଆମ୍ବୁଲାନ୍ସ କିଣିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବ୍ରହ୍ମପୁର ସହରରେ ଜଣେ ଯୁବକ ପେଟ୍ରୋଲ ଢାଳି ଆତ୍ମାହୁତି କରିବା ପାଇଁ ଚେଷ୍ଟା କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ଏସିଆ କପ୍ 2025ରେ ବିଜୟ ସହିତ ଆରମ୍ଭ କରିଛି ଭାରତ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଚଳିତ ଟୁର୍ଣ୍ଣାମେଣ୍ଟରେ ୟୁଏକୁ 9 ୱିକେଟରେ ପରାସ୍ତ କରି ବିଜୟ ସହିତ ଅଭିଯାନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ନେପାଳରେ ଜେନଜି ବିରୋଧ ପ୍ରଦର୍ଶନ ଚାଲିଥିବା ସମୟରେ ସୁଶୀଳା କାର୍କି ନେପାଳର ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ହେବା ନେଇ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ନିର୍ବାଚନ କମିଶନ ଏବେ ସାରା ଦେଶରେ ଭୋଟର ତାଲିକା ସଂଶୋଧନ ପାଇଁ ପ୍ରସ୍ତୁତି କରୁଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ବୁଧବାର ଦିଲ୍ଲୀରେ ରାଜ୍ୟ ଅଧିକାରୀଙ୍କ ସହ ଏକ ବୈଠକ କରିଛନ୍ତି, ଯେଉଁଥିରେ ସମସ୍ତ ଅଧିକାରୀଙ୍କୁ ଶୀଘ୍ର ଏସ୍ଆଇଆର୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ଲାଣ୍ଟରେ କ୍ଷୀର ପ୍ରୋସେସିଂ ପୂର୍ବରୁ ହୋଇଯାଉଛି ହେରଫେର। ଅଧା ବାଟରେ ହେଉଛି କାରସାଦି। ଟ୍ୟାଙ୍କରରୁ ଭଲ କ୍ଷୀର କାଢ଼ି ନିଆଯାଇ ସେଥିରେ ଲୁଣ, ପାଉଡର ଓ କିଛି କେମିକାଲ ମିଶାଇ ଦିଆଯାଉଛି। ପରେ ଯେତିକି ଥିଲା ତାହା ସମାନ କରି ପହଞ୍ଚାଇ ଦିଆଯାଉଛି। ଜାତୀୟ ରାଜପଥ କଡ଼ରେ ଅନ୍ଧାର ରାତିରେ ଖୋଲମ ଖୋଲା ଚାଲୁଛି କ୍ଷୀର ଅପମିଶ୍ରଣ। ପରବର୍ତ୍ତୀ ଖବର, ସର୍ବୋଚ୍ଚ ନ୍ୟାୟାଳୟରେ ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ମାମଲାଟି ଦୁଇ ଜଣିଆ ଖଣ୍ଡପୀଠ ଜଷ୍ଟିସ ଦୀପଙ୍କର ଦତ୍ତା ଓ ଜଷ୍ଟିସ କେ ଭି ବିଶ୍ୱନାଥଙ୍କ ପାଖରେ ଶୁଣାଣି ହେବାକୁ ଥିଲା। କିନ୍ତୁ ମାନ୍ୟବର ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ଯେ ମାମଲାଟିକୁ ପୁଣି ଥରେ 16 ସେପ୍ଟେମ୍ବର 2025 ମଧ୍ୟାହ୍ନ 12ଟାରେ ଶୁଣାଣି ହେବ ଏବଂ ପୂର୍ବରୁ ଦିଆଯାଇଥିବା ଅନ୍ତରୀଣ ଆଦେଶ ଆଗାମୀ ଶୁଣାଣି ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ। ପରବର୍ତ୍ତୀ ଖବର, ନେପାଳ ପରେ ଫ୍ରାନ୍ସରେ ମଧ୍ୟ ସରକାରଙ୍କୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ସେଠାକାର ନାଗରିକ ମାକ୍ରନ ସରକାରଙ୍କ ବିରୋଧରେ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇ ବିରୋଧ କରିବା ସହ ପୋଡ଼ାଜଳା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢୁଛି ସୁନା ଦର। ସୁନା ମୂଲ୍ୟ ଲକ୍ଷେ ଟଙ୍କା ଟପିଛି। 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,01,000 ପାର କରିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,10,000 ଟଙ୍କା ଉପରେ ରହିଛି। ଆଜିର ଶେଷ ଖବର, କେନ୍ଦୁଝର ଜୁଆଙ୍ଗ ଜନଜାତିର ବିକାଶରେ ସମର୍ପିତ ଶର୍ମିଷ୍ଠା ମହାନ୍ତିଙ୍କ ଜୀବନ। ବାଲ୍ୟ ବିବାହ ଏବଂ ମଦ୍ୟପାନ ବିରୋଧୀ ଅଭିଯାନ ସହିତ ପରିବେଶ ସୁରକ୍ଷା ପାଇଁ ଲଗାଇଲେଣି 8 ଲକ୍ଷ ଗଛ। ତେବେ ଆଶା କରୁଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆଗକୁ ଏହିଭଳି ଭିଡ଼ିଓ ଓ ଅତ୍ୟନ୍ତ ଜରୁରୀ ସୂଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ବୋଲି ମୋର ଆଶା। ଆପଣମାନଙ୍କ ଦିନ ଶୁଭମୟ ହେଉ। ପୁଣି ଥରେ ଦେଖା ହେବା ନୂଆ ଅପଡେଟ୍ ସହିତ। ରହିଲି, ନମସ୍କାର।